ଆଜିର ବିଷୟ ଅନ୍ଧ ବୁଢ଼ାଙ୍କ ଉପଦେଶ। ଥରେ ଆଷାଢ଼ ମାସରେ ବହୁତ ବର୍ଷା ହେଲା। ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଲା। ନଈରେ ବନ୍ୟା ଆସିଲା। ରୂପଦେଇପୁର ଗାଁର ଗହୀର ରାସ୍ତାଘାଟରେ ପାଣି ମାଡ଼ିଗଲା। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଟହଲ ମାରିଲା। 3 ଦିନ ପର୍ଯ୍ୟନ୍ତ ବନ୍ୟାର ପ୍ରକୋପ ଲାଗି ରହିଲା। ସେହି ଗାଁର 3 ଜଣ ଲୋକ, କେତେ ଗୋରୁ ଗାଈ ଛେଳି ମେଣ୍ଢା ଭାସିଗଲେ। ଅନେକ ଘର ଭାଙ୍ଗିଗଲା। ଆଖପାଖ ଗାଁ କେତୋଟି ମଧ୍ୟ ବନ୍ୟା ବିପଦ ଭୋଗିଲେ। ଗାଁ ମୁଣ୍ଡରେ କୁଡ଼ିଆ ଘରେ ରହୁଥିବା ଜଣେ ଅନ୍ଧ ବୁଢ଼ା ଓ ବୁଢ଼ୀ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଳୟଙ୍କରୀ ବନ୍ୟା ମୁହଁରୁ ରକ୍ଷା ପାଇଗଲେ। ବୁଢ଼ା ବୁଢ଼ୀଙ୍କୁ ଦୈବ ରକ୍ଷା କଲା ବୋଲି ଲୋକେ କହିଲେ। ବନ୍ୟା ଛାଡ଼ିଗଲା ପରେ ଲୋକମାନଙ୍କର ଦୁଃଖ ବଢ଼ିଗଲା। ପାଖ ଗାଁ ଲୋକ ଏବଂ ସରକାର ମଧ୍ୟ ସାହାଯ୍ୟ କଲେ। ବନ୍ଧୁବାନ୍ଧବମାନେ ମଧ୍ୟ ବିପଦ ସମୟରେ ପାଖରେ ଆସି ଠିଆ ହେଲେ ଓ ସାନ୍ତ୍ୱନା ଦେଲେ। ଅଳ୍ପ ଦିନ ଭିତରେ ଲୋକମାନେ ଭଙ୍ଗା ଘରଗୁଡ଼ିକୁ ସଜାଡ଼ି ଦେଲେ। ଅନ୍ଧ ବୁଢ଼ା ବୁଢ଼ୀଙ୍କ କୁଡ଼ିଆ ଘରଟିକୁ ସଜାଡ଼ିବାରେ ଲୋକମାନେ ସାହାଯ୍ୟ କଲେ। ବୁଢ଼ା ବୁଢ଼ୀ ଅସହାୟ ହୋଇପଡ଼ିଲେ। ତଥାପି ଅନ୍ଧ ବୁଢ଼ା ଧୈର୍ଯ୍ୟ ବାନ୍ଧିଲେ। ସେ ବୁଢ଼ୀକୁ କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଭଗବାନ ଆମକୁ ବଞ୍ଚାଇ ଦେଇଛନ୍ତି। ଦୁଃଖ କରନା, ଯାହା ହେବାର ଥିବ ହେବ। ଆମ ଭଳି କେତେ ଲୋକ କଷ୍ଟ ପାଉଛନ୍ତି। ଅନ୍ଧ ବୁଢ଼ା ଜଣେ ସରଳ, ଧର୍ମବିଶ୍ୱାସୀ ଏବଂ ନିରଳସ ମଣିଷ। ତାଙ୍କ ବ୍ୟବହାରରେ ଲୋକମାନେ ଖୁସି ଥିଲେ। ଗାଁ ଗାଁ ବୁଲି ଭଜନ ଜଣାଣ ବୋଲି ସେ 2 ପଇସା ରୋଜଗାର କରୁଥିଲେ। ନିଜ କାମକୁ ସେ ମନ ଦେଇ କରିବାରେ ଲାଗିଲେ। ସିଏ ବୁଝିଥିଲେ ଯେ ଯିଏ ଜନ୍ମ ଦେଇଛି ସିଏ ଆହାର ମୁଠେ ନିଶ୍ଚୟ ଦେବ। ପ୍ରତିଦିନ ନିତ୍ୟକର୍ମ ସାରି ଯାହା ମୁଠାଏ ଖାଇ ଆଖପାଖ ଗାଁକୁ ଯାଉଥିଲେ। ଦିନ 2ଟା ପୂର୍ବରୁ ଫେରି ଆସୁଥିଲେ। ଦିନେ ପାଖ ଗାଁରୁ ଫେରି ସେ ରାସ୍ତା କଡ଼ରେ ଗୋଟେ ଗଛ ମୂଳେ ବସିଥିଲେ। ଖରା ଟାଣ ନଥିଲା। ଝଲକାଏ ଝଲକାଏ ପବନ ବହୁଥିଲା। ବୁଢ଼ା ସ୍ୱର ଦେଇ ଭଜନଟିଏ ବୋଲିଲେ। ଡଙ୍ଗାରେ ନଈ ପାର ହୋଇ 2 ଭାଇ ତାଙ୍କ ପାଖରେ ଚାଲି ଚାଲି ଆସି ପହଞ୍ଚିଲେ। ଅନ୍ଧ ବୁଢ଼ାଙ୍କ ଭଜନ ତାଙ୍କୁ ଭାରି ଭଲ ଲାଗିଲା। ବଡ଼ ଭାଇ କହିଲା, ମଉସା, ଆମେ 2 ଭାଇ ମାମୁଁ ଘରକୁ ଯାଉଥିଲୁ। ତମ ଭଜନ ଆମକୁ ଖୁବ୍ ଭଲ ଲାଗିଲା। ଆମକୁ ସେଇ ଭଜନଟି ଦେବ କି? ଅନ୍ଧ ବୁଢ଼ା ମୁହଁ ଉପରକୁ ଟେକିଲେ। କହିଲେ, ପିଲେ, ମୁଁ ଜନ୍ମରୁ ଅନ୍ଧ, ଚାହାଳି ଦୁଆର ମାଡ଼ିନି, ଦୁନିଆକୁ ଦେଖିପାରୁନି। ତମ ମୁହଁ ବି ମୋତେ ଦିଶୁନି। ଗାଁ ଗାଁ ବୁଲି ଗୀତ ବୋଲି 2 ପଇସା ମାଗି ଆଣୁଛି। ଏବେ ଥକା ମାରି ଏ ଗଛ ମୂଳେ ବସିଥିଲି। ମୁଁ ଆଉଥରେ ବୋଲିବି। ତମେ ଶୁଣି ଶୁଣି ମନେ ରଖିବ। ଜଣାଯାଉଛି ତମେ ପାଠ ପଢ଼ୁଛ ବୋଲି। ଯଦି ପାଖରେ ସିଲଟ ଖଡ଼ି ଅଛି ତେବେ ଲେଖିନିଅ, ନହେଲେ ମୁଁ ତମକୁ କେମିତି ଦେବି? 2 ଭାଇ ଅନ୍ଧ ବୁଢ଼ାଙ୍କ କଥା ଶୁଣିଲେ। ସାନ ଭାଇ ପଚାରିଲା, ମଉସା, ତମେ ତ ପାରୁନ, ଆମେ ପାଠ ପଢ଼ୁଛୁ ବୋଲି କେମିତି ଜାଣିଲ? ସିଲଟ ଖଡ଼ି ବି ଦେଖିନ, କିନ୍ତୁ ଆମକୁ ସିଲଟ ଖଡ଼ିରେ ଲେଖିବାକୁ କହିଲ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଭାବୁଛୁ ତମେ ଅନେକ କଥା ଜାଣିପାରୁଛ। ହାତଠାରି ଅନ୍ଧ ବୁଢ଼ା 2 ଭାଇଙ୍କୁ ପାଖକୁ ଡାକିଲେ। ସେ ଦୁହେଁ ପାଖକୁ ଆସିବାରୁ ବୁଢ଼ା ଦୁହିଁଙ୍କ ପିଠି ଆଉଁସି ଦେଲେ। କହିଲେ, ପିଲେମାନେ, ତମେ ଦୁନିଆକୁ ଯେମିତି ଦେଖୁଛ ମୁଁ ଦେଖିପାରୁନାହିଁ। ତମର ଏବେ ପିଲା ବୟସ, ମୁଁ ବୁଢ଼ା ହେଲିଣି। ଆଖିରେ ଆଉ ଦେଖିପାରୁନାହିଁ ସିନା, ଅନୁଭୂତିରୁ ଅନେକ କଥା ଜାଣିପାରୁଛି। ସବୁ ପ୍ରାଣୀଙ୍କୁ ଭଗବାନ କିଛି ନା କିଛି ବୁଝିବା ଶକ୍ତି ଦେଇଛନ୍ତି। ମୁଁ ବି ବୁଝୁଛି। ଜୀବନରେ କର୍ମ ହିଁ ସବୁଠୁ ଆଗରେ। କର୍ମ କରିଚାଲିଲେ ପେଟ ପୂରା ମୁଠେ ଖାଇବାକୁ ମିଳିବ। ଘରେ ମୋର ବୁଢ଼ୀ ଅଛି। ସେ ଘରର ସବୁ କାମ କରିଚାଲିଛି। ମୁଁ ଯେଉଁ କାମ କରିବାକୁ ସକ୍ଷମ ତାହା କରୁଛି। ଗାଁ ଗାଁ ବୁଲି ଗୀତ ବୋଲି 2 ପଇସା ମାଗି ଆଣୁଛି। ସେହି ପଇସାରେ ଆମେ ଚଳୁଛୁ। ତମେ ଏବେ ପିଲା, ମନ ଦେଇ ପାଠ ପଢ଼ିବା ତମର କାମ। ଏ କାମରେ କେବେ ହେଳା କରିବ ନାହିଁ। ପୁନଶ୍ଚ ସବୁବେଳେ କାମ କରିବ। ଭଲ କାମରେ ସମ୍ମାନ ବଢ଼େ, ଖରାପ କାମରେ ଦୁଃଖ ହିଁ ମିଳେ। ସାନ ଭାଇ କହିଲା, ମଉସା, ଆମ ଗୁରୁଜୀ କହିଛନ୍ତି ବୟସ୍କ ଲୋକମାନଙ୍କୁ ଦେଖିଲେ ସମ୍ମାନ ଜଣାଇବ, ସେମାନଙ୍କ ଠାରୁ ଆଶୀର୍ବାଦ ପାଇବ। ବୁଢ଼ା କହିଲା, ହଁ, ତାହା ତ ସତ କଥା। ତେବେ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ପିତାମାତା ଓ ଗୁରୁଜନଙ୍କ କଥା ମାନିବା ଓ ସେମାନଙ୍କୁ ଭକ୍ତି କରିବା ହେଉଛି ସବୁଠୁ ଭଲ କାମ। ସେମାନଙ୍କର ଆଶୀର୍ବାଦରୁ ତୁମେ ଜୀବନରେ ଭଲ ମଣିଷ ହୋଇ ଆଦର ପାଇବ। ମୋ କଥାଟି ମନେ ରଖିବ। ଏବେ ତୁମେ ତୁମ କାମରେ ଯାଇପାର। ପିଲେମାନେ, ଏଇ ଗପଟି ଏଇଠି ସରିଲା। ଏଥିରୁ ତୁମମାନେ କ'ଣ ଶିଖିଲ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଯଦି ତୁମମାନଙ୍କୁ ଏ ଗପଟି ଭଲ ଲାଗିଛି ତେବେ ସବସ୍କ୍ରାଇବ୍ ଓ ଲାଇକ୍ କରିବ ଓ ଘଣ୍ଟି ଚିହ୍ନକୁ ଦବେଇ ଦେବ, ଯାହାଫଳରେ ସବୁ ଗପ ତୁମକୁ ସହଜରେ ମିଳିଯିବ। ମୁଁ ପୁଣି ଗୋଟେ ନୂଆ ଗପ ନେଇ ଆସିବି। ରହୁଛି।